ଆଚ୍ଛା ଏଇଟା ମୁଣ୍ଡରେ କ'ଣ ହେଇଥିଲା ଆପଣଙ୍କର? ଫାଷ୍ଟ ପିମ୍ପୁଲ ହେଇଥିଲା। ଆଚ୍ଛା ତାକୁ ମୁଁ ଏମିତି ଚିପିଦେଲି, ଚିପିଦେଲା ପରେ ସେଠି ବକଡ଼ା ବାଜିଗଲା। ତାପରେ ତ ସେଇଠୁ ବ୍ଲଡ ବାହାରୁଛି, ଯେତେବେଳେ ବି ବାହାର କଲା ବ୍ଲଡ ବାହାରୁଛି। ତାପରେ ସ୍କିନ ଡକ୍ଟର ପାଖକୁ ଗଲି ପଣ୍ଡା, ତ ସିଏ ଦେଲେ ଯୋଉ ମଲମଟା ଲଗେଇଲି ସେଟା ବେଶୀ ମତେ ବଢିଗଲା ଜଣାପଡ଼ିଲା। ତାପରେ ମୁଁ 20 ଦିନ ପରେ ପୁଣି ଗଲି ଡକ୍ଟର ପାଖକୁ, ସିଏ ଚେଞ୍ଜ କଲେ। ତାକୁ ଚେଞ୍ଜ କଲା ପରେ ଆଉ ଗୋଟେ ଦେଲେ ବ୍ଲୁ କଲର ରେ, ସେଇ ମଲମ ତାକୁ ଲଗେଇଲି। ଲଗେଇଲା ପରେ ବି କିଛି କାମ ଦେଲାନି ମତେ ଜଣାପଡ଼ିଲା। ତାପରେ ହଜବେଣ୍ଡ ହୋମିଓପାଥି ଦେଲେ, ସେଟା ବି ଲଗେଇଲି, କମିଯାଉଛି ପୁଣି। ହଉ ତ ଆପଣ ତ ରିମୁଭ ହେଇଗଲା, ହସୁଛନ୍ତି ତ ଖୁସି ଲାଗୁଛି, ଭଲ ଲାଗୁଛି। ଏଇଟା ଜଷ୍ଟ ଗୋଟେ ବେଟାଡିନ୍ ଲଗାହେଇଛି, ସେମାନେ ଦେଖାହଉଛି ନହେଲେ ନାହିଁ। ଅଲମୋଷ୍ଟ ଆମର ସେଟା ପୁରା କେତେ ଦିନ ଲାଗିବ ସାର୍? 2 ଦିନ ଲାଗିବ, ମାତ୍ର 2 ଦିନ ପୁରା ଇଏ ରିକଭରି ହେଇଯିବ।